ହ୍ୟାଲୋ ଭିଉଅର୍ସ, ଆପଣଙ୍କୁ ଆଜି ମୁଁ ଏକ କାଳିଆ ଯୋଜନା ନୂଆ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ କହିବି। ଯାହା ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯାଇଥିଲା। ତ ଏବେ ନବୀନ ବାବୁଙ୍କ ସରକାର ଆସିବା ପରେ କାଳିଆ ଯୋଜନାର ଏକ ନୂଆ ପ୍ରଭାବ ପଡ଼ିଛି, ଯାହା ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତାହେଲେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆଉ ଏକ ଖୁସି ଖବର ଆପଣମାନଙ୍କ ପାଇଁ କି ଆପଣଙ୍କୁ କେଉଁ ବ୍ୟାଙ୍କକୁ କେଉଁଠିକି ଯିବାକୁ ପଡ଼ିବନି କାଳିଆ ଯୋଜନା ପଇସା ପାଇଁ। ଆପଣଙ୍କ ପଞ୍ଚାୟତ ଅଫିସକୁ ବି ଯିବାକୁ ପଡ଼ିବନି। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ଖାତାରେ କେମିତି ପଇସା ଆସିବ, କ'ଣ ଆସିବ, ସେ ବିଷୟରେ ଆପଣ କେମିତି ଜାଣିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ବି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆପଣମାନଙ୍କ ପାଇଁ ବହୁତ ଏକ ଖୁସି ଖବର, ଯାହା ଆପଣ କାଳିଆ ଯୋଜନା ତାଲିକାରେ ଆପଣଙ୍କ ନାଁ ଥିଲା, ଆପଣଙ୍କ ନାଁ କଟିଯାଇଛି, ଆପଣ କୌଣସି କାରଣରୁ କଟିଯାଇଛି, ସେମାନଙ୍କ ପାଇଁ ଖାସ କରି ବହୁତ ବଡ଼ ଖୁସିର ଖବର, ଯାହା ଆପଣ ଜାଣିକି ବହୁତ ହି ଖୁସି ହେବେ। ସେମାନଙ୍କୁ କାଳିଆ ଯୋଜନାର ସମ୍ପୂର୍ଣ୍ଣ ପଇସା ଆପଣ ପାଇପାରିବେ। ଯେଉଁଦିନ ନବୀନ ସରକାର ନିଜ ଶପଥ ଗ୍ରହଣ କରିବେ, ତା ପରଦିନ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସାଟି ଦିଆଯିବ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହା ଆପଣ ପାଇଁ ଆମେ ପ୍ରତିଦିନ ଅପଡ଼େଟ୍ ଆଣିଦେବୁ। ତଳେ ଥିବା ନାଲି କଲର୍ ବଟନ୍କୁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ମୁଁ ମୋ ଭିଉଅର୍ସମାନଙ୍କୁ ସର୍ବପ୍ରଥମେ କହିବାକୁ ଚାହୁଁଛି, ଯାହା ଆପଣ କାଳିଆ ଯୋଜନା ବିଷୟରେ ଆପଣ ଆଗରୁ ଜାଣିଥିଲେ କି କାଳିଆ ଯୋଜନା ବନ୍ଦ ହେଇଯାଇଛି, ସେ ପଇସାକୁ ନିଜେ ନିଜ ପାର୍ଟି ଲୋକ ପାଇଁ ୟୁଜ୍ କରୁଛନ୍ତି, ସେ କେତେ ପ୍ରକାର ନବୀନ ବାବୁଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା, ସେମିତି କିଛି ବି ନୁହେଁ ଆଜ୍ଞା। କୌଣସି କାରଣରୁ କାଳିଆ ଯୋଜନା ବନ୍ଦ କରାଯାଇଥିଲା। ତ ସେ ବିଷୟରେ ନେଇକି ଏବେ ନୂଆ ଅପଡ଼େଟ୍ ଆସିଛି, ଯାହା ନବୀନ ସରକାର ଶପଥ ଗ୍ରହଣ କରିବା ଆଗ ଦିନ, ଆଜି ଶପଥ ଗ୍ରହଣ କରିବେ, ତ ଗତକାଲି ଦିନ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ପଇସା ମିଳିଯିବ। ଯେଉଁ କିସ୍ତି ଆପଣଙ୍କୁ ଦେବାକୁ ଥିଲା, ତାହା ୱେଟିଂରେ ରହିଛି, ସେ ସର୍ବପ୍ରଥମେ ପାଇପାରିବେ। ଯାହାର ନାଁର ଲିଷ୍ଟ ପେମେଣ୍ଟ ପଇସା, କାଳିଆ ଯୋଜନା ପଇସା ପାଇବା ପାଇଁ ଉପଯୁକ୍ତ, ସେମାନେ ସର୍ବପ୍ରଥମ ପାଇପାରିବେ। ତାପରେ ଆଉ ଏକ ବଡ଼ ଖୁସି ଖବର, ଯେଉଁମାନେ କାଳିଆ ଯୋଜନାର ରେଜିଷ୍ଟର କରିଥିଲେ, ଯେଉଁମାନଙ୍କ ପାଇଁ ପାଖକୁ କଲ୍ କିମ୍ବା ଫୋନ୍ କୌଣସି ମେସେଜ୍ ଦ୍ୱାରା ଆସିଥିଲା କି ଆପଣଙ୍କ ଫର୍ମ ଆମ ପାଖରେ ପହଞ୍ଚି ସାରିଛି, ସେମିତି କିଛି ଅପଡ଼େଟ୍ ଆସିଥିଲା ତାଙ୍କ ମୋବାଇଲମାନଙ୍କୁ। ଆପଣ ଜାଣିଥିବେ, କାଳିଆ ଯୋଜନା ରେଜିଷ୍ଟର କଲାବେଳେ ନମ୍ବର ଆପଣଙ୍କୁ କୌଣସି ଏକ ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ। ତାହା ଦେହକୁ କୌଣସି ଏକ ମେସେଜ୍ କି କୌଣସି ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଇଥିବ, ଆପଣଙ୍କର ଫର୍ମ ଆମ ପାଖରେ ପହଞ୍ଚି ସାରିଛି। ଯଦି ସେଇମିତି କୌଣସି କାଟେଗୋରୀ ଲୋକ ରହିଥିବେ, ତାହେଲେ ସେମାନଙ୍କୁ ପାଇଁ ବହୁତ ହି ବଡ଼ ଖବର କି ଆପଣମାନେ ନିଶ୍ଚୟ ରୁହନ୍ତୁ, ଆପଣମାନେ ବି କାଳିଆର ଟଙ୍କା ସୁବିଧା ପାଇପାରିବେ। ତ ମୁଁ ଏତିକି ଥିଲା ଅପଡ଼େଟ୍। ତ ଆଉ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଖୁସିର ଖବର, ଯାହା ଆପଣଙ୍କୁ କାଳିଆ ଯୋଜନାର ପଇସାର କିସ୍ତି ଆପଣ ପାଇପାରିବେ, କିନ୍ତୁ ବିନା କୌଣସି ବ୍ୟାଙ୍କ ଯିବାର, ବିନା କୌଣସି ପଞ୍ଚାୟତ ଅଫିସ ଯିବାର, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। କାରଣ ବ୍ୟାଙ୍କରୁ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟରେ ପଡ଼ି ସାରିଲା ପରେ, ଆପଣଙ୍କ ଯେଉଁ ରେଜିଷ୍ଟର କରାଯାଇଥିଲା, ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବରଟି ଆପଣ ସବୁବେଳେ ପାଇଁ ଏବେ ଖୋଲା ରଖିଦିଅନ୍ତୁ। କାରଣ ଯେକୌଣସି ମୁହୂର୍ତ୍ତରେ ବି ଆପଣ ପାଖକୁ ଆପଣଙ୍କର ବାଲାନ୍ସ ଆସିପାରେ। କିପରି ଜାଣିବେ? କମ୍ପ୍ୟୁଟର ଦ୍ୱାରା ନବୀନ ପଟ୍ଟନାୟକ କହିଥିବା କଥା, ଯାହାକି ମୁଁ ଏବେ ଆପଣଙ୍କୁ କହି ରଖୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର କିସ୍ତି ପାଇ ପଡ଼ିଯାଇଛି, ଆପଣ ଚେକ୍ କରି ନିଅନ୍ତୁ। ତ ଏମିତି କିଛି ଓଡ଼ିଆର ନବୀନ ପଟ୍ଟନାୟକଙ୍କର କଥା ନେଇ କମ୍ପ୍ୟୁଟର ଆପଣଙ୍କୁ ମୋବାଇଲ ମାଧ୍ୟମରେ କହିପାରେ, ମୋବାଇଲ ମାଧ୍ୟମରେ ଆପଣଙ୍କୁ ମେସେଜ୍ ବି କରିପାରେ। ତ ଏମିତି ଆପଣ ଜାଣିପାରିବେ। ତ ୟାଠାରୁ ଆହୁରି ଏକ ବଡ଼ ଖୁସି ଖବର ରହିଛି, ଯାହା ଆପଣ କୌଣସି ପାଖ ଆଖ ଘର ଯେଉଁ ବାତ୍ୟା, ଆମର ଫନିର ବାତ୍ୟା ଯାଇଛି, ସେ ବିଷୟରେ ବି କାଳିଆ ଯୋଜନା ପରେ ତାହା ଏବେ ଆଲୋଚନା ହେବ। ଓଡ଼ିଶାର ପାଇଁ ବଡ଼ ଖୁସିର ଖବର, ଯାହା ନବୀନ ପଟ୍ଟନାୟକ ଯେତେବେଳେ ଶପଥ ଗ୍ରହଣ କରିସାରିବେ, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇଟି ସର୍ବପ୍ରଥମର କାମ ରହିଛି। ସେ କାମ ଦୁଇଟି ରହିଛି, ଫାଷ୍ଟ 1 ନମ୍ବର ରହିଛି ଯୋଜନା କାଳିଆ ଯୋଜନା, 2 ନମ୍ବରରେ ନବୀନ ପଟ୍ଟନାୟକଙ୍କର ଏକ ନୂଆ ଯୋଜନା ଆସୁଛି, ଯାହାର ଯୋଜନାର ନାଁ ରହିଛି ଫନି। ତ ସେ ଫନି ବିଷୟରେ କିଛି ନୂଆ ଯୋଜନା ବିଷୟରେ ଆପଣଙ୍କୁ ଫନି ନେଇକି ନବୀନ ସାରିବେଣି। ଏକ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ତ ଯେମିତି ନୂଆ ଯୋଜନାର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ମୁଁ ସେ ବିଷୟରେ ଜଣାଇବି। ଆପଣ ନାଁ ରେଜିଷ୍ଟର କରି ତାହାର ଲାଭ ଉଠାଇ ପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ସର୍ବପ୍ରଥମେ ବାହାରିବ, ତାହା ଆପଣଙ୍କୁ ଆମେ ଜଣାଇଦେବୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।